ମୁଁ ଆଜି ମାଟି ହାଣ୍ଡିରେ ରୋଷେଇ କରିବି। ବର୍ତ୍ତମାନ ତେଲ ପକାଇ ଦେଉଛି। ତେଲ ତାତିଗଲେ ଟିକେ ଜିରା ପକାଇଦେବେ, ଆଉ ଯେଉଁ ରଖିଥିବେ ଖଡ଼ା ମସଲା ତାକୁ ଟିକେ ପକାଇଦେବେ। ମୁଁ ଏଥିରେ 4ଟା ପିଆଜ କାଟିଛି। ଦେଖନ୍ତୁ ପିଆଜ ଭାଜି ହେବାକୁ ଲାଗିଲାଣି। ମୁଁ ଆଜି କଟା ପିଆଜ ଦେବି। ମୁଁ ଆଜି କୌଣସି ପିଆଜର ମସଲା ବଟା ଦେବିନି। ମୁଁ ଏଥିରେ 2 ଖଣ୍ଡ ଅଦା ଆଉ ଗୋଟେ ବଡ଼ ରସୁଣ ଆଉ ଟିକେ ଜିରା ବାଟି ଦେଇଛି। ଦେଖନ୍ତୁ ପିଆଜ ଯେମିତି ଭାଜି ହେଇଯିବ, ଆପଣ କ'ଣ କରିବେ, ଅଦା ରସୁଣର ଆଉ ଜିରାର ପେଷ୍ଟଟା ଟିକେ ଦେଇଦେବେ। ତାପରେ କ'ଣ କରିବେ, ହଳଦୀ ଲଙ୍କାଗୁଣ୍ଡ ଟିକେ ଚିନି ପକାଇଦେବେ, ଲୁଣ ଟିକେ ଦେଇଦେବେ। ତାପରେ କଷିବା ଷ୍ଟାର୍ଟ କରିବେ। ଏଥିରେ ମୁଁ କିଲେ ମଟନ ପକାଇବି। ଆଳୁକୁ ଭାଜି ଦେଇଛି। ବର୍ତ୍ତମାନ ମସଲା କଷି ହେଇଗଲାଣି। ଆପଣ ଯେତେବେଳେ କଷାକଷି କରିବେ, 2ଟା ରସୁଣ ପକାଇଦେବେ ଆଉ ମିଟ୍ ମସଲାଟା ଟିକେ ପକାଇଦେବେ। ପକାଇ ତାପରେ କଷିବା ଷ୍ଟାର୍ଟ କରିବେ। ଟିକେ ଘୋଡ଼େଇ ଦେଇଥିବେ। ଦେଖନ୍ତୁ ମଟନଟା ପ୍ରାୟ କଷି ହେଇଗଲାଣି। ଏବେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଲା ପରେ ଦେଖନ୍ତୁ ମଟନର ଟେକ୍ସଚରଟା କେମିତି ଲାଗୁଛି। ମାଟି ହାଣ୍ଡିରେ ଦେଖିବେ ବନେଇବେ, କେତେ ଟେଷ୍ଟ ଲାଗିବ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ସେ ବଢ଼ିଆ ଭାବରେ ଫୁଟୁଛି। ଦେଖନ୍ତୁ 4ଟା ଖଣ୍ଡେ ଲଙ୍କା ପକାଇଦେବେ। ତାର ବାସ୍ନାର ଟେଷ୍ଟ ଅଲଗା ଆସିଯିବ, ବଢ଼ିଆ ଟେଷ୍ଟ ଆସିଯିବ। ହେଇଗଲାଣି, ପ୍ରାୟ ସିଝିଗଲାଣି।